পালিত হৈ যিষ্টিক তথা কেন্দ্ৰ সাহিত্য একাডেমী পুৰস্কাৰ প্ৰাপ্তি লেখক মনোজ দাসৰ দ্বিতীয় শ্ৰাদ্ধ দিবস গতি গীতগোবিন্দ ভৱনত বহু মান্য লোক গহণৰে শ্ৰদ্ধাঞ্জলি জ্ঞাপন কৰা পূৰ্বত পিচি সভাপতি নিৰঞ্জন পট্টনা মুখ্য শাসন সচিব ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ବିଶିଷ୍ଟ କଥାକାର ଗୌତମ ବୁଦ୍ଧ ଦାସ ଲେଖକ ସରୋଜ ବଳଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଲେଖକ ଏବଂ ଲେଖିକା ଏବଂ ଅଗଣିତ ମନୋଜ ପ୍ରେମୀ ଯୋଗଦାନ କରିଥିଲେ ଏହି ସ୍କୃତି ସଭାରେ ମନୋଜ ଦାସଙ୍କର ଲେଖା ଏବଂ ଜୀବନୀ ବିଷୟରେ ସମସ୍ତ ଅତିଥିମାନେ ନିଜର ଭାଷଣରେ ଉତ୍ଥାପନ କରିଥିଲେ ତେବେ ମନୋଜ ଦାସଙ୍କ ସ୍କୃତିରେ ତାଙ୍କ ବାସଭବନରେ ଏକ ସ୍କୃତି ସ୍କାରକୀ ପ୍ରସ୍ତୁତ ହେଉଥିବା ବେଳେ ଭୁବନେଶ୍ୱରରେ କେମିତି ମନୋଜ ଦାସଙ୍କ ସ୍କୃତିରେ କିଛି କରାଯାଇପାରିବ ସେ ନେଇ ଦାବି କରାଯାଉଛି ବୋଲି କଥାକାର ଗୌତମବୁଦ୍ଧ ଦାସ କହିଥିଲେ ଭୁବନେଶ୍ୱରରେ ଏକ ରାସ୍ତା ତାଙ୍କ ନାମରେ ନାମିତ କରିବାକୁ ପ୍ରଚେଷ୍ଟା କରାଯାଉଛି ବୋଲି ମଧ୍ୟ ସେ କହିଛନ୍ତି ସେହିଭଳି ଭୁବନେଶ୍ୱରରେ ତାଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିବା ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି ଓଡ଼ିଆ ସାହିତ୍ୟକୁ ସାରା ପୃଥିବୀରେ ଯେ ପରିଚିତ କରାଇଛନ୍ତି ଏବଂ ତାଙ୍କର ଆଦର୍ଶ ତାଙ୍କର ସାହିତ୍ୟର ଯେଉଁ ସୃଜନ ଧାରା ଏ ସମ୍ପର୍କରେ ବିଶ୍ୱର ବିଖ୍ୟାତ ଲେଖକମାନେ ତାଙ୍କ ସମ୍ପର୍କରେ ଯେତେବେଳେ କହନ୍ତି ଆମ ଗର୍ବରେ ଆମ ଛାତି ଫୁଲି ଉଠେ ତାଙ୍କ ଗାଁରେ

ସମ୍ପୂର୍ଣ୍ଣ ବିକାଶ କରାଯାଉଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ସେ ନିର୍ମାଣ କାର୍ଯ୍ୟ ଯେଉଁଟା ଆମେ ହାତକୁ ନେଇଛୁ ସଂସ୍କୃତି ବିଭାଗ ତରଫରୁ ସେଇଟା କାର୍ଯ୍ୟକ୍ଷମ ହେବ